ସାନିଟାରୀ ପ୍ୟାଡ଼୍ ପାଇଁ କପଡ଼ାରେ ଚିହ୍ନ ଦେବା ଏବଂ କାଟିବା ଅମୃତା ସାନିଟାରୀ ପ୍ୟାଡ଼୍ ଏକ ନୂଆ ପ୍ରକାର ସାନିଟାରୀ ପ୍ୟାଡ଼୍ ଯାହା ବ୍ୟବହାରିକ କପଡ଼ାରେ ତିଆରି ହୋଇଥାଏ ଏବଂ ଯେଉଁଥିରେ କି ଲିକ୍ ପ୍ରୁଫ୍ ଲେୟାର୍ ଥାଏ ବଜାରରେ ମିଳୁଥିବା ଡିସ୍ପୋଜେବଲ୍ ଅଥବା ଫୋପାଡ଼ିବା ପ୍ୟାଡ଼୍କୁ ଡିଗ୍ରେଡ୍ ଅଥବା ସମ୍ପୂର୍ଣ୍ଣ ମାଟିରେ ମିଶିଯିବା ପାଇଁ ପାଞ୍ଚଶହରୁ ଆଠଶହ ବର୍ଷ ଲାଗିଥାଏ ଏବଂ ପ୍ୟାଡ଼୍ ତିଆରି କରିବା ଏବଂ ଜାଳିବାରେ ପର୍ଯ୍ୟାବରଣ ଉପରେ କୁପ୍ରଭାବ ପଡ଼ିଥାଏ ଅମୃତା ସାନିଟାରୀ ପ୍ୟାଡ଼୍କୁ ଫୋପାଡ଼ିବାର ଏକ ବିକଳ୍ପ ବ୍ୟବସ୍ଥା ଅଛି କାରଣ ଏହାକୁ ଧୋଇ ଶୁଖାଇ ପୁଣି ଆମେ ବ୍ୟବହାର କରିପାରିବା ସେଥିପାଇଁ ଏହା ପର୍ଯ୍ୟାବରଣର ମିତ୍ର ଅଟେ ଏହି ପାଠର ଶେଷରେ ଆପଣ ସାନିଟାରୀ ପ୍ୟାଡ଼୍ ପାଇଁ କପଡ଼ାକୁ ଚିହ୍ନ ଦେଇ କାଟିପାରିବେ ଆସନ୍ତୁ ପ୍ରଥମେ ଆମେ ସେହି ସାନିଟାରୀ ପ୍ୟାଡ଼୍ ତିଆରି ପାଇଁ କପଡ଼ାକୁ ଚିହ୍ନ ଦେଇ କାଟିବାରେ ବ୍ୟବହୃତ ଆବଶ୍ୟକ ଉପକରଣ ଓ ସାମଗ୍ରୀ ବିଷୟରେ ଜାଣିନେବା ଆମର ଦରକାର ସୂତା କପଡ଼ା ଛିଦ୍ର ହୋଇନଥିବା କପଡ଼ା ଫ୍ଲାପ୍ ପିସ୍ ଓ ହୋଲ୍ଡିଂ ପିସ୍ ର ନମୁନା ପ୍ୟାଟର୍ଣ୍ଣ ସ୍କୋୟାର୍ ମାପକ ଫିତା ଦର୍ଜି ଚକ୍ ଓ କଇଁଚି ଯେଉଁ ସାନିଟାରୀ ପ୍ୟାଡ୍ ଆମେ ତିଆରି କରିବାକୁ ଯାଉଛେ ଏହାର ଦୁଇଟି ଭାଗ ଅଛି ଏକ ଫ୍ଲାପ୍ ପିସ୍ এবং অন্যটি হোল্ডিং পিস আপনার ফ্ল্যাপ পিস এবং হোল্ডিং পিস্র নমুনা দিয়া স্যানিটারি প্যাড পাই কপড়া উপরে চিহ্ন লাগি আমি ফ্ল্যাপ পিস ও হোল্ডিং পিস্র নমুনা প্রয়োগ করা আসন্তু আমি ফ্ল্যাপ পিসে কিপরি চিহ্ন দিয়া যায় এবং কটা যায় তা দেখা স্যানিটারি প্যাড পাই দুইটি ফ্ল্যাপ পিস আবশ্যক এই নমুনা ফ্ল্যাপ পিস অটে প্রথমে ফ্লাপ পিস্রমুনা মোড়া যাই কপড়া উপরে রাখত এবং তাহা সেই ସମାନ ବସୁଛି କି ନାହିଁ ଦେଖନ୍ତୁ ଦର୍ଜୀ ଚକ୍ ଦ୍ୱାରା ଫ୍ଲାପ୍ ପିସ୍ର ବାହାର ପାଖକୁ କପଡ଼ାରେ ଚିହ୍ନ ଦିଅନ୍ତୁ ଏବେ କପଡ଼ା ଉପରୁ ନମୁନାକୁ ବାହାର କରନ୍ତୁ ଏକ ପ୍ୟାଟର୍ଣ୍ଣ ସ୍କ୍ୱାରରେ ନମୁନାକୁ ଚିହ୍ନ ଲଗାଇ ବାହାର ପାଖକୁ ଠିକ୍ କରନ୍ତୁ ଯେପରି ଆପଣ ଦେଖୁଛନ୍ତି ଆମ ପାଖରେ ସୂତା କପଡ଼ାର ଦୁଇ ସ୍ତର ଅଛି ଏବେ ଆମେ କପଡ଼ାରେ ଚିହ୍ନ ଦେଇ ସେହି ସ୍ଥାନକୁ କାଟିବା ଆମ ପାଖରେ ଏବେ ସୂତା କପଡ଼ାର ଦୁଇଟି ଫ୍ଲାପ୍ ପିସ୍ ଅଛି ଆମେ ହୋଲ୍ଡିଂ ପିସ୍ ପାଇଁ କପଡ଼ା ଉପରେ କିପରି ଚିହ୍ନ ଲଗାଇ କାଟିବା ଦେଖିବା ଆମକୁ ସୂତା କପଡ଼ାର ଦୁଇଟି ହୋଲ୍ଡିଂ ପିସ୍ ଏବଂ ଏକ ଖଣ୍ଡ ଓଦା ନ ହେବା କପଡ଼ାରେ ତିଆରି ହୋଲ୍ଡିଂ ପିସ୍ ଦରକାର ପ୍ରଥମେ ଆମେ ସୂତା କପଡ଼ାର ହୋଲ୍ଡିଂ ପିସ୍ କାଟିବା ଏହି ନମୁନା ହୋଲ୍ଡିଂ ପିସ୍ ପାଇଁ ଅଟେ ସୂତା କପଡ଼ାକୁ ମୋଡ଼ନ୍ତୁ ଯେପରି ଦେଖାଯାଇଛି ଏବେ ହୋଲ୍ଡିଂ ପିସ୍ ର ନମୁନାକୁ ମୋଡ଼ା ଯାଇଥିବା କପଡ଼ା ଉପରେ ରଖନ୍ତୁ ଏବଂ ଦେଖନ୍ତୁ ଯେ ତାହା ଠିକରେ ବସୁଛି ନା ନାହିଁ ଦର୍ଜି ଚକ୍ ଦ୍ୱାରା ହୋଲ୍ଡିଂ ପିସ୍ର ବାହାର ପାଖ ନମୁନାକୁ କପଡ଼ାରେ ଚିହ୍ନ ଦିଅନ୍ତୁ ଏବେ କପଡ଼ା ଉପରୁ ନମୁନାକୁ ବାହାର କରି ନିଅନ୍ତୁ ଯେପରି ଦେଖାଯାଇଛି ଏକ ନମୁନା ସ୍କ୍ୱାରରେ ନମୁନାର ବାହାର ପାଖକୁ ଠିକ୍ କରନ୍ତୁ ଏବେ ଆମେ କପଡ଼ାରେ ଚିହ୍ନ ଦେଇ ସେହି ସ୍ଥାନକୁ କାଟିବା ଆମ ପାଖରେ ଏବେ ସୂତା କପଡ଼ାର ଦୁଇଟି ହୋଲ୍ଡିଂ ପିସ୍ ଅଛି ଆଗକୁ ଆମେ ହୋଲ୍ଡିଂ କପଡ଼ାକୁ ଓଦା ନହେବା କପଡ଼ା ସହିତ କାଟିବା ଏଥିପାଇଁ ଆଉଥରେ ହୋଲ୍ଡିଂ କପଡ଼ାକୁ ଓଦା ନହେବା କପଡ଼ା ଉପରେ ରଖିଦିଅନ୍ତୁ ଏବେ ଦର୍ଜି ଚକ୍ରେ ହୋଲ୍ଡିଂ ପିସ୍ ନମୁନାକୁ କପଡ଼ାରେ ଚିହ୍ନ ଦିଅନ୍ତୁ ଏକ ପ୍ୟାଟର୍ଣ୍ଣ ସ୍କ୍ୱାର ବ୍ୟବହାର କରି ନମୁନାରେ ଦିଆଯାଇଥିବା ଚିହ୍ନ ସହିତ ବାହାର ପାଖକୁ ଠିକ୍ କରନ୍ତୁ ଏବେ ଆମେ ହୋଲ୍ଡିଂ ପିସ୍କୁ କାଟିବା ଏହିପରି ଆମେ ସାନିଟାରୀ ପ୍ୟାଡ୍ ପାଇଁ ଦୁଇଟି ଫ୍ଲାପ୍ ପିସ୍ ଓ ତିନୋଟି ହୋଲ୍ଡିଂ ପିସ୍ କାଟିଲେ ଏହି ପାଠରେ ଆମେ ସାନିଟାରୀ ପ୍ୟାଡ୍ ପାଇଁ କପଡ଼ା ଉପରେ ଚିହ୍ନ ଦେବା ଏବଂ କାଟିବା ଶିଖିଲେ ପାଠ ଶେଷ କରିବା ପୂର୍ବରୁ ସାନିଟାରୀ ପ୍ୟାଡ୍ ପାଇଁ କପଡ଼ା ଉପରେ ଚିହ୍ନ ଦେବା ଏବଂ କାଟିବାର ମୁଖ୍ୟ କ୍ରମଗୁଡ଼ିକୁ ଦେଖିନେବା ସେଗୁଡ଼ିକ ହେଲା କ୍ରମ ଏକ ସୂତା କପଡ଼ାକୁ ମୋଡ଼ନ୍ତୁ ଓ ଫ୍ଲାପ୍ ପିସ୍ର ନମୁନା କପଡ଼ାକୁ ଦାଗ ଦିଅନ୍ତୁ କ୍ରମ ଦୁଇ ଏକ ପ୍ୟାଟର୍ଣ୍ଣ ସ୍କ୍ୱାରର ବ୍ୟବହାରରେ ନମୁନା ଚିହ୍ନକୁ ଠିକ୍ କରନ୍ତୁ କ୍ରମ ତିନି ଚିହ୍ନ ଦିଆଯାଇଥିବା ସ୍ଥାନରେ କପଡ଼ାକୁ କାଟନ୍ତୁ ଯେପରି ଏହା ଦୁଇଟି ଫ୍ଲାପ୍ ପିସ୍ ମିଳିବ କ୍ରମ ଚାରି ଦ୍ୱିତୀୟ ଥର ସୂତା କପଡ଼ାକୁ ମୋଡ଼ି ନମୁନାକୁ ଦାଗ ଦିଅନ୍ତୁ ଏବଂ କପଡ଼ାକୁ କାଟନ୍ତୁ ଯେପରି ଦୁଇଟି ହୋଲ୍ଡିଂ ପିସ୍ ମିଳିବ କ୍ରମ ପାଞ୍ଚ ନମୁନାକୁ ଦାଗ ଦିଅନ୍ତୁ ଏବଂ ଓଦା ନ ହେବା କପଡ଼ାରୁ ଏକ ହୋଲ୍ଡିଂ ପିସ୍ କାଟନ୍ତୁ ଏଥିସହିତ ଆମେ ଏହି ପାଠର ଶେଷରେ ପହଞ୍ଚିଗଲେ